हे ବୃନ୍ଦାବନ ମୋହନ ଆମ୍ଭମାନଙ୍କର ବିନତି ଘେନ ହେ। ଆମ୍ଭେ କରୁଅଛୁ ନିବେଦନ ମୋହନ ହେ। ବରଜ ଯୁବତୀ କୂଳ ଅତି ସରଧାରେ ଭାଙ୍ଗି ତାମ୍ବୁଳ ହେ। ଚାହିଁ ହସନ୍ତି ନନ୍ଦ ଦୁଲାଳ ମୋହନ ହେ। କାନ ମହୁରି ପକାଇ ଗୁଆ ଗୁଣ୍ଡି ଚୂନ ଖଇର ଦେଇ ହେ। ଭାଙ୍ଗି ରଖିଅଛୁ ଗପ ଗୋଇ ମୋହନ ହେ। କର୍ପୂର ସଙ୍ଗତେ ଚୂନ ଦେଇ ଭାଙ୍ଗିଅଛୁ ବିଡ଼ିଆ ପାନ ହେ। ଭୁଞ୍ଜ ତୋଷ ହେଉ ଆମ୍ଭ ମନ ମୋହନ ହେ। ସୁବାସ ତାମ୍ବୁଳ ବଟି ଖାଇ ରଙ୍ଗାଧର କରିବ ପାଟି ହେ। ମୁଖ ଆଭା ଉଠିବ ଚହଟି ମୋହନ ହେ। ଏଇ ସ୍ନେହ ସବୁଦିନ ରଖିଥିବ ଆହେ ନନ୍ଦନନ୍ଦନ ହେ। କରି ଗୋପୀଏ ନିବେଦନ ମୋହନ ହେ।